ସାଧାରଣତଃ ଯେଉଁମାନେ ସବୁ ଲେଟ୍ରେ ଆଡ଼ମିସନ୍ କରିଥାନ୍ତି ସେମିଷ୍ଟର୍ ୱାନ୍ରେ କୌଣସି କାରଣରୁ ବ୍ୟାକ୍ ଲାଗିଯାଏ ବା ଫେଲ୍ ହୋଇଯାଆନ୍ତି ତ କେମିତି କ'ଣ କମ୍ ସମୟରେ ସେମିଷ୍ଟର୍ରେ ପାସ୍ କରିପାରିବେ ସେଇ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା ତେଣୁ ସମସ୍ତେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। ଦେଖ ପିଲାମାନେ, ତୁମର ଯେଉଁମାନେ ସବୁ ଲେଟ୍ରେ ଆଡ଼ମିସନ୍ କରୁଛ ବା ଯେଉଁମାନେ ଆଡ଼ମିସନ୍ କରିକି ବି ଜଲ୍ଦି କିନ୍ତୁ ପାଠ ପଢ଼ୁନ, ଏକ୍ଜାମ୍ ଚାଲି ଆସୁଛି, ତ କେମିତି ପାସ୍ କରିବ? ନା ତୁମେ ଯଦି ମିନିମମ୍ ଯଦି ତୁମେ 15 ଦିନ ବି ସେମିଷ୍ଟର୍ ପାଇଁ ପଢ଼ୁଛ ପାସ୍ କରିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଟଲିଷ୍ଟ ତୁମର ଯାହା ବି ୟୁନିଟ୍ ଥିବ, ସପୋଜ୍ 4ଟା ୟୁନିଟ୍ ଅଛି, 4ଟା ବା 5ଟା ଯାହା ଅଛି, ତ ତୁମର ଇଣ୍ଟର୍ନାଲ୍ ପାଇଁ ଗୋଟେ ସରିଥିବ, ତ ସେଇଟାକୁ ଆଉ ଥରେ ରିଭ୍ୟୁ କରିବ ଭଲ ଭାବରେ। ତାପରେ ତୁମର ନେକ୍ସଟ ଆଉ ଗୋଟେ କିମ୍ବା 2ଟା ୟୁନିଟ୍ ପଢ଼ିବ ଭଲ ଭାବରେ, ଠିକ୍ ଅଛି। ଟୋଟାଲ 2ଟା କି 3ଟା ୟୁନିଟ୍ ଭଲ ଭାବରେ ପୁରା କମ୍ପ୍ଲିଟ୍ କରିବ ସିଲାବସ୍, ଠିକ୍ ଅଛି, ପାସ୍ କରିବା ପାଇଁ। ତାପରେ କଥା ହେଲା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇକି ସବୁ ମିନିମମ୍ 2 ବର୍ଷର ବା 3 ବର୍ଷର ଉଠେଇକି ଲାଷ୍ଟ ଯାଏ ସବୁ ୟୁନିଟ୍, 4ଟା ବା 5ଟା ୟୁନିଟ୍ର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଭଲ ଭାବରେ କରିଦିଅ, କରିଦେଲେ ଆରାମସେ ପାସ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଟଲିଷ୍ଟ 2ଟା ବା 3ଟା ୟୁନିଟ୍ ପୁରା କମ୍ପ୍ଲିଟ୍ କରିକି ପଢ଼, ଆଉ ଯଦି ବି ଟାଇମ୍ ନ ହେଉଛି ତାହେଲେ କୋଶ୍ଚିନ୍ କରିଦିଅ ସବୁ ୟୁନିଟ୍ର, ଯେକୌଣସି ପେପର୍ର, ଠିକ୍ ଅଛି। ତୁମର 101 ପେପର୍ଠୁ ନେଇକି 105 ଯାଏ ବା ସାଇନ୍ସ ପିଲାଙ୍କର 101ରୁ 104 ଯାଏ ପେପର୍, ଠିକ୍ ଅଛି। ଯାହା ବି ପେପର୍ ତୁମର ରହିଥିବ ତୁମ ଇନଷ୍ଟିଚ୍ୟୁସନ୍ର, ସେ ପେପର୍ ଗୁଡ଼ାକର ଆଟଲିଷ୍ଟ 1ଟା ବା 2ଟା ୟୁନିଟ୍ ସବୁ ପେପର୍ର କଭର୍ କର ଭଲସେ, ଆଉ ରେଷ୍ଟ ଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଆରାମସେ ପାଇଯିବ, ଠିକ୍ ଅଛି। ଭଲ ଭାବରେ ପୁରା କମ୍ପ୍ଲିଟ୍ କରିବ ସିଲାବସ୍ 1-2ଟା ୟୁନିଟ୍ର, ଆଉ ରେଷ୍ଟ ସବୁ ୟୁନିଟ୍ ପୁରା ମୂଳରୁ ନେଇକି ଶେଷ ଯାଏ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିଦିଅ 2 ବା 3 ବର୍ଷର, କରିକି ତା'ର ଆନ୍ସର୍ ଖୋଜିକି ସବୁ ପ୍ରାକ୍ଟିସ୍ କରିଦିଅ, ଆରାମସେ ପାସ୍ କରିଯିବ, କିଛି ପ୍ରୋବ୍ଲେମ୍ ନାହିଁ।